नमो भगवते वासुदेवाय, ओम नमो भगवते गुरुदेवाय, कृष्णाय वासुदेवाय, देवकीनंदनाय च नंदगोपकुमाराय गोविंदाय नमो नमः। पंकजनाभाय नमः पंकजमालिनी नमः पंकजनेत्राय नमस्ते पंकजाय। विपद सन्तु न शश्वत तत्र तत्र जगद्गुरु भवतो दर्शनं यतस्य अपूर्ण भवदर्शनं। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभय चरणारविंदरे सेवक विनम्र प्रणाम निवेदन करुचि। इष्टदेव भगवान क्षीराभिषाई श्रीचंदनंदर चरणारविंदरे प्रणाम निवेदन करुचि। अगणित श्रोताबंधु मानंकु ए पुत्र गोपाल आपण मानंकु पितृमातृ स्वरूप प्रणाम निवेदन करुचि। सकाळ हेला सूरज उइला, सकाळ हेला जेतेबेले आपे आपे सूरज माने सूर्य उदय हेले। एटे के सूर्य को कही नहांती जे तुम्हें उदय हब, किंबा के कही नहांती तुम्हें आज उदय हो पारिब नाही। सकाळ हब माने सूर्य उदय हब, अंधकार दूरेइ जीव, एहा सत्य सत्य त्रिबार सत्य। किंतु आम जीवन सकाळ जेतेबेले उदय हब ना, आम जीवन जेतेबेले सकाळ हेब सेतेबेले आम जीवन सूर्य उदय हब। से सूर्य किए आम जीवन पाई गुरु। अज्ञान तिमिरांधस्य ज्ञानंजन सराकय चक्षुर्मीलितं येन तस्मै श्री गुरवे नमः। अज्ञान तिमिरांधस्य ज्ञानंजन सराकय, ए अज्ञान रूपक अंधकार, ए अज्ञान रूपक अंधकार को दूरेइबा पई जणे आसी थांदी सी होचनी गुरु। आउ सेई गुरुदेव ही आम जीवन जेतेबेले सकाळ हुए गुरुदेव आम भितरु उदय हुंती। आम भीतर उदय हुंती आमे कहा को गुरु ग्रहण करिबा एवं आम जीवन भीतर थिबा जो अंधकार अज्ञान रूपक अंधकार हे सूर्य जितेबेले दूरे जीवे ए संसार रे जितेबेले सूर्यंकर उदय हुंती सेतेबेले ए संसार रे अंधकार दूरे जाए जीवन। जीवन जेतेबेले से गुरु रूपी सूर्य जेतेबेले उदय हुंती जीवन रूपी ए संसार रु आपे आपे अज्ञान रूपी अंधकार दूरे जाए। गुरु माता पिता गुरु बंधु सखा, गुरु माता पिता गुरु बंधु सखा गुरु बंधु सखा, गुरु माता पिता गुरु बंधु सखा गुरु बंधु सखा गुरु माता पिता। गुरु होचनी कौन ना, गुरु होचनी आम पाई माता पिता, गुरु होचनी बंधु सखा। ये गुरु ही आम जीवन रे सूर्य उदय करी थांती। तेणु प्रहलाद जीवन रे गुरु आसीचंती। किए से गुरु ना प्रहलाद गुरु होचनी वास्तव रे देवर्षि नारद।
ତ ଗୁରୁ ଯିଏ ଦେବର୍ଷି ନାର କେଉଁ ନାମ ହେଉଛନ୍ତି? ନାରାୟଣଙ୍କର ନାମ ଭୋଜନ କରୁଛନ୍ତି। ଏଠି ହିରଣ୍ୟକଶ୍ୟପ କେଉଁ ନାମ ଜପ କରୁଥିଲେ? ହରଙ୍କର ନାମ ଜପ କରୁଥିଲେ। ଆଉ ମଧ୍ୟ ଭାଗବତରେ ଲେଖା ହେଇଛନ୍ତି ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥିଲେ। ବ୍ରହ୍ମା ତାଙ୍କୁ ବର ଦେଇଥିଲେ, କେତେ ହଜାର ବର୍ଷ ତପସ୍ୟା କରିଥିଲେ। ବର୍ତ୍ତମାନ ସମୟରେ ଯେ ଆମେ କହିବା ଏତେ ହଜାର ବର୍ଷ ତପସ୍ୟା କରିଥିଲେ, କେହି ଯୁବକମାନେ ବିଶ୍ୱାସ କରିବେ? କିନ୍ତୁ ତପସ୍ୟା କରିଥିଲେ ଏହା ସତ୍ୟ, ସିଏ ହର ହୁଅନ୍ତୁ କିମ୍ବା ବ୍ରହ୍ମା ହୁଅନ୍ତୁ ପ୍ରାର୍ଥନା କରିଥିଲେ ଏହା ବି ସତ୍ୟ। ଉଦ୍ଦେଶ୍ୟ ମିଥ୍ୟା, ଉଦ୍ଦେଶ୍ୟ କ'ଣ ନା ଦେବତାମାନଙ୍କର ଅହିତ କରିବି, ଏଇ ଉଦ୍ଦେଶ୍ୟ ତାଙ୍କ ଜୀବନ ପାଇଁ ମିଥ୍ୟା ହେଇଗଲା। କାହିଁକି? ଯଦି ସେ ଉଦ୍ଦେଶ୍ୟ ଭଲ ରଖିଥାନ୍ତେ ତାଙ୍କର ତାହେଲେ ସବୁକିଛି ସତ୍ୟ ହେଇଯାଇଥାନ୍ତା। ଏଠି ସେବକ ଆପଣମାନଙ୍କୁ ଗୋଟିଏ କଥା କହିବ, ଗୋଟିଏ ପଟରେ ପୁତ୍ର ଏବଂ ଅପର ପକ୍ଷରେ ପିତା, ଆପଣମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଗୋଟିଏ କଥା ଆଲୋଚନା କରିଥିଲି, ଗୋଟେ ପିତା ପୁତ୍ରଙ୍କ ଉପରେ କଥା ଉପରେ। ଚୋରଟିଏ ତା ପୁତ୍ରକୁ ଚୋରି କରେଇବାକୁ ଶିଖୁଛି ଯେ ତୁ ବାଟେ ବାଟେ ଯିବାବେଳେ କୌଣସି ସାଧୁଙ୍କର କଥାକୁ ଶୁଣିବୁ ନାହିଁ, କାରଣ ଚୋର ଜାଣିଛି ଯେ ଇଏ ସାଧୁଙ୍କର କଥା ଶୁଣିଲେ ଇଏ ଆଉ ଚୋରି କରିବ ନାହିଁ। ଆପଣଙ୍କ ସାଙ୍ଗ ଆପଣଙ୍କୁ ଜାଣିଛି ଯେ ଏକୁ ଯଦି ମୁଁ ଟଙ୍କା ଦେବି ତାହେଲେ ଇଏ ନେଇଯିବ, ଟଙ୍କା ମୋତେ ଫେରେଇବନି, ଏକୁ ଡାଲି ଚାଉଳ ଦେବି ନେଇଯିବ ଇଏ ଫେରେଇବନି, ଯଦି ଏକୁ ଆଜି ମୁଁ ମଦ ପିଇବାକୁ ଦେବି ନିଶ୍ଚିତ ଭାବରେ ଇଏ କାଲି ମୋତେ ମଦ ଦେବ। ଆପଣ ଦେଖୁନାହାନ୍ତି ସତ କି ମିଛ? ହିରଣ୍ୟାକ୍ଷର ଭାଇ ହିରଣ୍ୟକଶ୍ୟପ ଜାଣିଛି ଯେ ମୋ ଭାଇ ଭୁଲ କରିଥିବାରୁ, ଅନ୍ୟାୟ କରିଥିବାରୁ, ପାପ କରିଥିବାରୁ ମୃତ୍ୟୁବରଣ କଲା। କିନ୍ତୁ ହିରଣ୍ୟକଶ୍ୟପ ସିଏ କ'ଣ କରୁଛନ୍ତି ନା, ମୋ ଭାଇ ଭୁଲ କରିଛି, ଭାଇର ଭୁଲଟାକୁ ସେ ଗ୍ରହଣ କରିବା ପାଇଁ ନାରାଜ। ମୋ ଭାଇ ଯାହା କରିଛି ଠିକ୍ କରିଛି, ଯେ ଠିକ୍ କରିଛି ବୋଲି କହୁଛି ତାହେଲେ ସେଇ ପାଥକୁ ସେ ମାନେ କ'ଣ ସେଇ ପଥ ଦେଇକି ଯିବ। ଏ ସମାଜ ଭିତରେ ଯେଉଁମାନେ ଅନ୍ୟାୟକୁ ସମର୍ଥନ ଦେଉଛନ୍ତି ନିଶ୍ଚିତ ଭାବରେ ସେଇମାନେ ଅନ୍ୟାୟ ପଥରେ ଯିବେ, ମାନେ ଅନ୍ୟାୟର ବାଟଟାକୁ ଯେହେତୁ ମାନେ ସମର୍ଥନ ଦେଉଛନ୍ତି ନା ଏଇଟା ଯାହାକୁ ଠିକ୍। ଆପଣମାନେ ଦେଖିବେ କହିବା କଥା କହିଦେଉଛି, ଆମେ ଅନେକ ସମୟରେ ନ୍ୟୁଜ୍ରେ ପଢ଼ୁ ଯେ ସେଇ ଝିଅଟି ଉପରେ ଏସିଡ୍ ଢାଳିଦେଲେ, ଏଇ କାହାକୁ ବଳାତ୍କାର କରିଦେଲେ, ଏସବୁ କଥା ଆମେ ନିତ୍ୟ ନୈମିତ୍ୟ ଖବରକାଗଜରେ ପଢ଼ୁଛେ। ଏଇ ସ୍ତ୍ରୀଟିଏ ସ୍ୱାମୀକି ମାରିବା ପାଇଁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଜଣଙ୍କୁ ଦେଇଥିଲା ମାରିବା ପାଇଁ, ଗୋଟେ ସୁପାରି କିଲରକୁ ଦେଇଥିଲା, ଏକଥା ବି ଏ ନ୍ୟୁଜ୍କୁ ଆମେ ଶୁଣୁଛେ। ଏ ସମାଜ ଭିତରେ ମଣିଷ ମଣିଷକୁ ମାରିବା ପାଇଁ କେତେ ନୃଶଂସ ହେଇଯାଉଛି, ମଣିଷ ମଣିଷକୁ ମାରିବା ପାଇଁ ନୃଶଂସ ହେଇଯାଉଛି। ତାହେଲେ ଆପଣମାନେ ଭଲ ଭାବରେ ଚିନ୍ତନ୍ତୁ, ଚିନ୍ତନ କରନ୍ତୁ, ମୋ ଦେଶ ଭିତରେ, ମୋ କେଡ଼େ ସୁନ୍ଦର ଦେଶ, ଏ ଦେଶ ଭିତରେ ଯଦି ଏଇଭଳି ଲୋକମାନେ ଥାନ୍ତି ତାହେଲେ ଯେଉଁମାନେ ବୋର୍ଡର୍ ଉପରେ ଜଗିଛନ୍ତି କେମିତି ବୈଦେଶିକ ଶତ୍ରୁମାନେ ପ୍ରବେଶ ନ କରିବେ, ତାହେଲେ ଆମେ ଚିନ୍ତନ କରିବା ଆମେ ତ ଆଗେ ନିଜେ ନିଜ ପାଇଁ ତ ବଡ଼ ଶତ୍ରୁ ହେଇଯାଉଛି, ଗୃହ ଶତ୍ରୁ ବିଭୀଷଣ ଯେଉଁ କଥାରେ ଅଛି, କିନ୍ତୁ ତା ପାଇଁ ମଧ୍ୟ ଯେଉଁମାନେ ମାନେ ବାହାର ଦେଶରେ ଜଣେ ଆକ୍ରମଣ କରିଛି ଭାରତକୁ, ଜଣେ ଆତଙ୍କବାଦୀଟିଏ ହଉ, ତାକୁ ଧରିବା ପରେ ଆମ ଦେଶ ଭିତରେ ମଧ୍ୟ ଏଭଳି କିଛି ଲୋକ ଅଛନ୍ତି, ତାଙ୍କ ପାଇଁ ମାନେ କ'ଣ ଓକିଲାତି କରିବେ, ଲ ସବୁ ପଢ଼ି ଦେଇ କହିବି ଏ ଲରେ ଏଇଆ ଲେଖା ହେଇଛି, ସେ ସେଇଆ ଲେଖା ହେଇଛି, ଜଣେ ବଳାତ୍କାର କରିଲା କିମ୍ବା ଏସିଡ଼ ଢାଳିଲା ସିଏ ନ୍ୟାୟ ପାଉ ପାଉ 15 ବର୍ଷ ଚାଲିଯାଇଥିବ,
ହେଇପାରେ ତାକୁ ସେ କୌଣସି ରୋଗରେ ମୃତ୍ୟୁ ହେଇଯାଇଥିବ, ନଚେତ ସିଏ ସମାଜର ତାଡ଼ନାରେ ସହି ସହି ବଞ୍ଚିଥିବ, ମଲା ଭଳି ସିଏ ବଞ୍ଚିଥିବ, ରୂପ ବିକୃତ ହେଇଯାଇଥିବ, କିନ୍ତୁ ତାର ନ୍ୟାୟ ବାହାରିବା ପାଇଁ କେବଳ ଓକିଲ ଓକିଲମାନଙ୍କ ଭିତରେ କେବଳ ଚାଲିଥିବ ବୋଲି ବଚସା ଚାଲିଥିବ, ଏହା କରିଥିଲା ସେୟା କରିଥିଲା ସେୟା କରିଥିଲା। ପ୍ରିୟ ସଜ୍ଜନ, ଯଦି ଏ ସମାଜ ଭିତରେ ଆମେ ଯଦି ଅନ୍ୟାୟକୁ ଅତ୍ୟାଚାରକୁ ପ୍ରଶ୍ରୟ ଦେବା ତାହେଲେ କ'ଣ ହବ? ନିଶ୍ଚିତ ଭାବରେ ଇଏ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ଦୁର୍ଦିନର ବାଟ ଦେଖେଇଦେବ। ଭାଗବତ କହୁଛନ୍ତି, ତୁମେ ଭଗବାନ କୃଷ୍ଣଙ୍କୁ ଦେଖ, ଭଗବାନ କୃଷ୍ଣ ଅଧର୍ମର ସାଥ ଦେଇନଥିଲେ, ଅଧର୍ମକୁ ସିଏ ସହଯୋଗ କରିନାହାନ୍ତି, ସିଏ ଅଧର୍ମକୁ ସହଯୋଗ କରିନାହାନ୍ତି। ଯେଉଁମାନେ ଅଧର୍ମକୁ ସହଯୋଗ କରିବେ ସେମାନେ ନିଶ୍ଚିତ ଭାବରେ ବିପଦ ମୁଖରେ ବାଟ ଚାଲିବେ। ଏଠି ହିରଣ୍ୟକଶିପ ଜଣେ ଅଧର୍ମୀ ବୋଲି କୁହାଯିବ, କାହିଁକି ସେ ସମାଜର ନିଜର ସାମର୍ଥ୍ୟକୁ ସମାଜର ହିତ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ସମାଜକୁ କେମିତି ଡରେଇବ, ଦେବତାମାନଙ୍କୁ କେମିତି ଡରେଇବ, ସେଥିପ୍ରତି ପ୍ରଚେଷ୍ଟା ଜାରି ରଖିଛି। କିନ୍ତୁ ପତ୍ନୀ ଯିଏ କୟାଧୁ, ସିଏ ହେଉଛନ୍ତି ଜଣେ ଧର୍ମପରାୟଣୀ ମାଆଟିଏ, ମାନେ ଧର୍ମପରାୟଣୀ ତାଙ୍କର ସ୍ତ୍ରୀଟି, ଯେହେତୁ ତା ପାଖରେ ଧର୍ମ ରହିଛି, ତେଣୁ ଆପଣ ଚିନ୍ତା କରନ୍ତୁ ପୁତ୍ରଟି କ'ଣ ହବ, ଧର୍ମବେତ୍ତା ହବ, ମାନେ ଧର୍ମର ଧାରକ ହବ। ସେଇ ପୁତ୍ର କାହା ସଂସ୍ପର୍ଶରେ ଆସିଛି, ନା ଦେବର୍ଷି ନାରଦଙ୍କ ସଂସ୍ପର୍ଶରେ ଆସିଛି। ଆପଣ ଯେତେବେଳେ ଆପଣ ପିଲାମାନଙ୍କୁ ଭଲ ଲୋକମାନଙ୍କର ସଂସ୍ପର୍ଶରେ ନେବେ, ଆପଣଙ୍କ ପୁତ୍ର ହୁଅନ୍ତୁ କନ୍ୟା ହୁଅନ୍ତୁ ଭଲ କଥା ଶିଖିବେ। ଭାଗବତ କହୁଛନ୍ତି ଗୋଟେ ପଦରେ କଥା, ଭାଗବତ କ'ଣ କହିଲେ, ଏଠି ସୁନ୍ଦର ଭାବରେ କହିଲେ, ଅସୁର କୂଳେ ପୁରୋହିତ ସର୍ବଜ୍ଞ ଶୁକ୍ର ଭୃଗୁସୁତ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମୁନିଙ୍କ ପୁତ୍ର ବିନି ଭାଇ ଖଣ୍ଡ ଅମର୍କ ନାମେ ଦୁଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ତାହାଙ୍କ ମଧ୍ୟ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୁରୁଙ୍କ ମୁଖୁ ବେଳେ ଶୁଣି ତକ୍ଷଣେ ଚିତେ ପରିମାଳି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଚିତ୍ତ ନିର୍ମଳେ ତାହା ଜାଣେ କେବଳ ମନେ ନ ପ୍ରମାଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିଚାର କରେ ଅନ୍ତର୍ଗତେ କେରି ଫୁକେ ମିତ ଜଗତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏକ ଆତ୍ମା ନର ହରି ସମେ ସକଳ ଘଟେ ପୁରୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ପ୍ରହ୍ଲାଦ ଜାଣିଛନ୍ତି ସକଳ ଘଟରେ ନାରାୟଣ ଅଛନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ, ସକଳ ଘଟରେ ସମସ୍ତଙ୍କ ଶରୀର ଭିତରେ କିଏ ଅଛନ୍ତି, ନାରାୟଣ ଅଛନ୍ତି। ସେଇ ନାରାୟଣଙ୍କୁ ଆମକୁ ଉତ୍ତମ ପଥ ଦେଖେଇକି ଉତ୍ତମ ପଥରେ ଆମକୁ ନେବେ, ସକଳ ଘଟେ ନାରାୟଣ, ସମସ୍ତଙ୍କ ଘଟରେ
ସମସ୍ତଙ୍କ ଘଟରେ କିଏ ଅଛନ୍ତି? ନାରାୟଣ ରହିଛନ୍ତି। ସକଳ ଘଟେ ନାରାୟଣ, ଏ କଥା କିଏ ଜାଣିଛନ୍ତି ନା ପ୍ରହଲ୍ଲାଦ ଜାଣିଛନ୍ତି? ଇଏ ଷଣ୍ଢ ଅମରକଙ୍କ ପାଖରେ ତାଙ୍କ ପୁତ୍ରକୁ ପହଞ୍ଚାଇଛନ୍ତି। ପୁତ୍ର କେଉଁ ନାମ କରିଛି ଆପଣଙ୍କୁ ପଚାରିଥିଲି, ଆପଣଙ୍କୁ ପଚାରିଥିଲି ଯେ ପୁତ୍ର କେଉଁ ନାମ କରୁଛି, ଯେଉଁ ନାମକୁ ହିରଣ୍ୟକଶିପ ଭୟ କରୁଛନ୍ତି। ସେଇ ନାମ ଜପ କଲିରେ ତାଙ୍କ ମନ ଭିତରେ କ୍ରୋଧ ଆସିଯାଉଛି। ଯେଉଁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ସେ ପାଠ ସିଏ ପଢ଼ି ନାହିଁ, କେଉଁ ନାମ ସିଏ କରୁଛନ୍ତି? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣଙ୍କର ନାମ ନେଉଛନ୍ତି। ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ନାମ ନେଉଛନ୍ତି। ଲକ୍ଷ୍ମୀଙ୍କର ନାମ ନେଉଛନ୍ତି, ନାରାୟଣଙ୍କର ନାମ ନେଉଛନ୍ତି। ସେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ନାମ ନେଇକି କ'ଣ କରୁଛନ୍ତି? ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଇଏ ହେଉଛି ଭକ୍ତର ଭାବ। ଏକଥା ନୁହେଁ ଅପ୍ରମାଣ, ସକଳ ଆତ୍ମା ନାରାୟଣ। ଏ ସକଳ ଆତ୍ମାରେ ସମସ୍ତଙ୍କ ଶରୀର ଭିତରେ ସେ ନାରାୟଣ ରହିଛନ୍ତି, ଏହା ପ୍ରମାଣିତ। ତଥାପି ଏହି ପାଠ ପଢ଼ିବା ପାଇଁ ପସନ୍ଦ କରୁନାହାନ୍ତି ହିରଣ୍ୟକଶିପ। ସେ ଚେଷ୍ଟା କରୁଛନ୍ତି ମୋ ପୁତ୍ର ଯଦି ପଢ଼ିବ, ଏଇ ରାଜନୀତି ବିଷୟ ଉପରେ ପଢ଼ିବ। କିନ୍ତୁ ଷଣ୍ଢମର୍କ ଭାବୁଛନ୍ତି ଯେଉଁ ଶାସ୍ତ୍ର ଆମକୁ ପଢ଼େଇବା ଉଚିତ ନୁହଁ ସେଇ ପାଠଠାରୁ ଅନେକ ଜ୍ଞାନରେ ଇଏ ଅଧିକାରିତ ହେଇସାରିଛନ୍ତି। ସେ କେଉଁ ଜ୍ଞାନର ଅଧିକାରୀ ହେଇଛନ୍ତି? ଭାଗବତ କହୁଛନ୍ତି, ଭାଗବତ କ'ଣ କହିଲେ ଗୋଟେ ପଦରେ ଆମେ ଟିକେ ପଢ଼ିଦେବା ଟିକିଏ। ଏହାକୁ ଦୂରେ ପରିହରେ ଅରଣ୍ୟ କୃଷ୍ଣ ଆଶ୍ରୟ କରେ। ଏହାକୁ ଦୂରେଇ ଦେଲେ ମଧ୍ୟ ଇଏ କ'ଣ କରୁଛନ୍ତି ନା ସିଏ କୃଷ୍ଣଙ୍କର ଆଶ୍ରୟ ନେଉଛନ୍ତି। ଖାଲି ସେତିକି ନୁହଁ, ପ୍ରହ୍ଲାଦ ଅଳ୍ପ ବୟସରୁ ତାଙ୍କର ଗୁରୁ ଯାହା ପଢ଼ାଉଛନ୍ତି ତାକୁ ସିଏ ପଢ଼ିକି କହିଦେଇକି ସିଏ ନାରାୟଣଙ୍କର ନାମ କହୁଛନ୍ତି। ପ୍ରହ୍ଲାଦ ବଡ଼ ଆଶ୍ଚର୍ଯ୍ୟ ହେବେ କ'ଣ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଗୁରୁମାନେ। ଷଣ୍ଢ ଅମର୍କ ଏଇ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଭାଗବତ ପଦରେ କହିଲେ କିଏ କହୁଛନ୍ତି ନା ପ୍ରହ୍ଲାଦ କହୁଛନ୍ତି, ଶୁଣ ଭୋ ତାତ ଏକ ଚିତେ ଯେ ସାଧୁ ମଣି ମୋର ମତେ, ଗୋବିନ୍ଦ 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 ପଦୁଗ ଅଇ ତୋ ଅଗ୍ରତେ ଯେ ସାଧୁ ବାକ୍ୟ ଶାସ୍ତ୍ର ମତେ, ଗୋବିନ୍ଦ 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 ପଦୁଗ ଅଡ଼ୁଛି ମକରନ୍ଦ, ସଂସାର ପାପର ଗ୍ରହ ପ୍ରାସେ ପ୍ରାଣୀଙ୍କୁ ଉଦବେଗ ଦିଏ, ଗୋବିନ୍ଦ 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 ପଦୁଗ ଅଡ଼ୁଛି ମକରନ୍ଦ, ସାଧୁ ମଣ ଏହାର ଚିତେ ସତ୍ୟ କିଲି ତୋ ଅଗ୍ରତେ, ଗୋବିନ୍ଦ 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 ପଦୁଗ
ଦେବର୍ଷି ନାରଦ ଛିଡ଼ା ହେଇଛନ୍ତି। ଦେବର୍ଷି ନାରଦଙ୍କ ପାଖରେ ଷଣ୍ଢ ଅମରକ ଏବଂ ହିରଣ୍ୟକଶିପ ସମସ୍ତେ ଛିଡ଼ା ହେଇଛନ୍ତି। ଇଏ ଛୋଟ ଛୁଆଟିର କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସାଧୁ ସଂସାରରେ କେଉଁମାନେ ସାଧୁ, ଯିଏ ସଂସାର ଠାରୁ ବହୁତ ଉର୍ଦ୍ଧ୍ୱରେ ରହିକି ପ୍ରଭୁଙ୍କର ନାମ କରେ, ଯିଏ ଜଙ୍ଗଲରେ ରହି ପ୍ରଭୁଙ୍କର ନାମ କରେ, ସିଏ ଗୃହକୁ ଗୋଟେ ଅନ୍ଧକୂପ ବୋଲି ଭାବେ, ସିଏ ହେଉଛନ୍ତି ବାସ୍ତବରେ ସାଧୁ। ବଡ଼ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଜି ସମସ୍ତେ ଏଇ ଅଳ୍ପ ବୟସର ବାଳକଟିର କଥାକୁ ଶୁଣିଦେଇ। ନାରଦ କହୁଛନ୍ତି, ତୁମେ କ'ଣ ଷଣ୍ଢ ମର୍କ ଦ୍ୱାରା ତୁମ ପୁତ୍ରକୁ ପାଠ ପଢ଼େଇବ? ହେ ହିରଣ୍ୟକଶିପ, ତୁମେ କ'ଣ ତୁମ ପୁତ୍ର ପାଠ ପଢ଼େଇବ? ସେ ରାଜା ପୁତ୍ର ବାକ୍ୟ ଶୁଣି ପୁତ୍ରର ପକ୍ଷ ପ୍ରାୟ ମଣି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ସେ ହସିଲା ଅତିରେକ ଓଲଇ ପୁତ୍ର ଅବିବେକ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପରିପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ବାପା ତାଙ୍କର ହିରଣ୍ୟକଶିପ ଆଶ୍ଚର୍ଯ୍ୟ ହେଉଛନ୍ତି, ଉଚ୍ଚ ସ୍ୱରରେ ହସୁଛନ୍ତି, କହୁଛନ୍ତି ଓଲଇ ପୁତ୍ର ଅବିବେକ, ଇଏ ଅବିବେକର କଥା, ଏଇଭଳି ଭାବରେ ପରବୁଦ୍ଧି ଯିଏ ହୁଏ ନା ନଷ୍ଟ ହୁଅନ୍ତି ସର୍ବକାଳେ, ଇଏ ସବୁ କାଳରେ ନଷ୍ଟ ହେଇଯାଆନ୍ତି, ଏହାର ବୁଦ୍ଧି କିଏ ହରିଲା, ମୋହର ଶତ୍ରୁକୁ ହଜିଲା, କ'ଣ କହୁଛନ୍ତି ଦେଖନ୍ତୁ, ଇଏ କିଏ ଏହାର ବୁଦ୍ଧି, ମୋ ପୁତ୍ରର ବୁଦ୍ଧିକୁ କିଏ ହରଣ କଲା, ସିଏ ଶତ୍ରୁକୁ ଭଜନ କରୁଛି। କୋଳୁ ବାଳକ ତୋତେ ଥୋଇ ବୋଲେ ସେବକ ମୁଖ ଚାହିଁ, ଗୁରୁ ଭୁବନେ ନେଇଦିଅ ଏକଥା ଗୁରୁ ଆଗେ କହ, ହେ ମୋର ବାଳକର ମନ ରିପୁ ବିଷୟ କିମ୍ପା ଛର୍ଣ୍ଣ। ନା ନା, ମୋତେ ସିଧାସଳଖ ଭାବରେ ଶୁକ୍ରାଚାର୍ଯ୍ୟକୁ ନହେଲେ ଦିଅ, କାରଣ ଏ ବାଳକର ମତିକୁ କିଏ ଭ୍ରମ କରିଦେଇଛି, ଇଏ ବାଳକର ମତି ଭ୍ରମିତ ହେଇଯାଇଛି, ଏକୁ ସଜାଡ଼ିବାକୁ ପଡ଼ିବ, ଏକୁ କଥା ବୁଝେଇବାକୁ ପଡ଼ିବ, ନଚେତ ସବୁ ଭୁଲ ହେଇଯିବ। କହୁଛନ୍ତି ଏହାର ମନ ବିଷ୍ଣୁ ପକ୍ଷେ ଯେ ମନ୍ତନ ଘଟେ ପ୍ରତ୍ୟକ୍ଷେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ରାଜା ଆଜ୍ଞା ଭୃତ୍ୟ ପାଇ ବାଳକ ଗୁରୁ ଘରେ ନେଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ନା ନା, ଇଏ ରାଜସଭାରେ କିମ୍ବା ଏ ରାଜଭବନରେ ଇଏ ରହିବାର ଯୋଗ୍ୟ ନୁହଁ, ଏକୁ ନେଇଯାଅ ସେଇ ଗୁରୁକୂଳରେ ରହିବ, ଇଏ ଆଉ ଏବେ ରହିପାରିବ ନାହିଁ। ମାନେ ହିରଣ୍ୟାକ୍ଷଙ୍କର ଭାଇ ହିରଣ୍ୟକଶିପୁ ଭାଇର ଦୁଃଖରେ ଦୁଃଖିତ ଅଛି, ଭାଇ ଚାଲିଯାଇଛି ବୋଲି ରାଗରେ ଅଛି ବିଷ୍ଣୁଙ୍କ ଉପରେ, ସେଇ ଶତ୍ରୁକୁ ଏଠି ଭଜନ କରୁଛି, ମାନେ ଭଗବାନଙ୍କୁ ସେ ଶତ୍ରୁ ବୋଲି ଭାବୁଛନ୍ତି। ସଂସାର ମଧ୍ୟ ଏଭଳି ମଧ୍ୟ ବର୍ତ୍ତମାନ ସଂସାରରେ ଏଭଳି ବି ଲୋକ ଅଛନ୍ତି ଯିଏ ଭଗବାନଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି, ଭଗବାନଙ୍କ କଥା ମଧ୍ୟ ଶୁଣିବାକୁ ମଧ୍ୟ ସେମାନେ ମନ କରନ୍ତି ନାହିଁ। କିବା ଏ ସ୍ୱଭାବ ତୋହର ଆମ୍ଭଙ୍କୁ ଲାଗେ ଅଗୋଚର, କହ କେ ତୋତେ ଦେଲା ଦୀକ୍ଷା ଆମ୍ଭେ ଶ୍ରବଣ କରୁ ଇଚ୍ଛା। ଇଏ ଏଠି ଆଜି ତାଙ୍କୁ ପଚାରୁଛୁ ସମସ୍ତେ ଯେ ସତ କଥା ହେଲା, ଆମେ ବି ଶୁଣିବାକୁ ପ୍ରଚେଷ୍ଟା କରୁଛୁ ଯେ ଇଏ କାନରେ ଆମ୍ଭକୁ ଲାଗେ ଅଗୋଚର, କିବା ସ୍ୱଭାବେ ତୋହର ଇଏ ସ୍ୱଭାବ ତତେ କିଏ ଦେଇଛି, ଏ ଶିକ୍ଷା ତତେ କିଏ ଦେଇଛି, କହ କେ ତତେ ଦେଲା ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଏଇଭଳି ଦୀକ୍ଷା ତତେ କିଏ ଦେଇଛି କହ, ଆମେ ମଧ୍ୟ ଶୁଣିବାକୁ ଇଚ୍ଛା କରୁଛୁ। ପ୍ରିୟ ସଜ୍ଜନ, ଯେତେବେଳେ ଆପଣ ଭଲ କାର୍ଯ୍ୟ କରିବେ, କେହି ଶୁଣନ୍ତୁ ବା ନ ଶୁଣନ୍ତୁ, ଏମିତି କିଛି ଲୋକ ଅଛନ୍ତି ସେ ଭଲ କଥାକୁ ଶୁଣିବେ, ଆଉ କିଛି ଲୋକ ଅଛନ୍ତି ସେମାନେ ଖରାପ କଥାକୁ ଶୁଣିବାକୁ ପ୍ରଚେଷ୍ଟା କରନ୍ତି, କିନ୍ତୁ ବର୍ତ୍ତମାନ ଆଉ
ସେ କଥା ଶୁଣିବାର ସମୟ ନୁହଁ, ବର୍ତ୍ତମାନ ସେହି କଥା ଶୁଣିବାର ସମୟ। ଆମ ଜୀବନ, ଆମ ପରିବାର, ଆମ ସଂସାର, ଇଏ ସବୁ କିଭଳି ଭାବରେ ପରିବର୍ତ୍ତନ ହେବ, ଇଏ ସବୁ କେମିତି ଦୃଢ଼ତର ହେବ, ସେଥିପାଇଁ ଆମେ ସତତ ପ୍ରଚେଷ୍ଟା କରିବା। ନଚେତ ଆମେ ଯେତେ ଜ୍ଞାନୀ ହେଇଥିଲେ ମଧ୍ୟ, ଯେତେ ବଡ଼ ପଣ୍ଡିତ ହେଇଥିଲେ ମଧ୍ୟ, ଆମ କଥା କଥାରେ ରହିଯିବ, ସେଇ ପୋଥି ବାଇଗଣ ହେଇକି ରହିଯିବ। ଆମକୁ ବାଡ଼ି ବାଇଗଣ କରିବାର ଅଛି, ପୋଥି ବାଇଗଣରେ କେବଳ ସେ ପୋଥି ଭିତରେ ରହିଯିବ। ବାଡ଼ି ବାଇଗଣ ହେଲେ ଖାଇ ହେବ, ମଣିଷ ବଞ୍ଚିବା ପାଇଁ ହେଲେ ବାଡ଼ିର ବାଇଗଣର ଆବଶ୍ୟକତା ଅଛି, ମାନେ ବାସ୍ତବ ଜୀବନର କଥାର ଆବଶ୍ୟକତା ଅଛି। ତେଣୁ ପ୍ରିୟ ସଜ୍ଜନ, ଜୀବନ ଯଦି ଜ୍ଞାନ ସହିତ ଭାବ, ଜ୍ଞାନ ସହିତ ବିବେକ ଏବଂ ଜ୍ଞାନ ସହିତ ବିଜ୍ଞାନ ଯଦି ନ ମିଶିଛି, ତାହେଲେ ଆଜିର ଯୁବପିଢ଼ିମାନେ କେବେ ହେଲେ ସେମାନେ ଆଧ୍ୟାତ୍ମିକତାକୁ ଆଦରି ନେଇପାରିବେ ନାହିଁ। ଆପଣଙ୍କ ପରିବାରରେ ନିଜ ପିଲାମାନଙ୍କୁ ଆଧ୍ୟାତ୍ମିକତାକୁ ଆଦରିବା ପାଇଁ ହେଲେ ଆପଣମାନେ ସେହି ଧର୍ମର କଥାକୁ ବିଜ୍ଞାନର ସହିତ ଯୋଡ଼ି ଘରୁଟିଏ କୁହନ୍ତୁ, ସେମାନେ ନିଶ୍ଚିତ ବୁଝିବେ ଏବଂ ଆପଣ ଆନନ୍ଦରେ କହି ଉଠିବେ ଗୋପାଳ ସହିତ, ଭଜମନ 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 ଭଜୁ ଥାରେ ଭାଗବତ କଥା ତୁମେ ଗାଇ ମୁଣ୍ଡେ ବୋଳି ଭରୁ ଥାରେ ବ୍ରତା ତୁମେ ଗାଇ ମୁଣ୍ଡେ ବୋଳି ଭଜମନ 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 ଭଜୁ ଥାରେ ଭାଗବତ କଥା ତୁମେ ଗାଇ ମୁଣ୍ଡେ ବୋଳି ଭରୁ ଥାରେ ବ୍ରତା ତୁମେ ଗାଇ ମୁଣ୍ଡେ ବୋଳି ଭରୁ ଥାରେ ବ୍ରତା ଗାଇ ମୁଣ୍ଡେ ବୋଳି ଥାରେ ବ୍ୟ।